ହଉ ମୋ ଭିଡ଼ିଓ କେମିତି ଲାଗିଲା କହିବ, ଲାଇକ୍ କରିବ, କମେଣ୍ଟ କରିବ କହିବ। ଯଦି ଆପଣଙ୍କୁ ବି କେବେ ଜେଜେମା କିମ୍ବା ଆଈଙ୍କ ସାଙ୍ଗରେ ରହିକି ତାଙ୍କଠୁ ସ୍ନେହ ପାଇବାର ସୁଯୋଗ ମିଳିଛି, ତାହେଲେ ଆପଣ ବି ବହୁତ ବଡ଼ ଭାଗ୍ୟବାନ। କ'ଣ ପାଇଁ କହିଲେ ଦେଖୁନାହାନ୍ତି, ମୁଁ ଯେମିତି ଗୋଟେ ସପ୍ତାହ ହେଲା ଭୁବନେଶ୍ୱର ଯାଇଥିଲି, ମୋର 2ଟା ଏକ୍ଜାମ୍ ଲଗାତାର ପଡ଼ିଗଲା ବୋଲି ସେଠି ମୋର ଖିଆପିଆ ଜମାରୁ ବି ଠିକ୍ସେ ହୁଏନି। ଏକ ତ ଏକ୍ଜାମ୍ ପ୍ରିପାରେସନ୍, 2ରେ ଘର ବି ତ ନାହିଁ ଯେ ରୋଷେଇ କରିକି ଯାହା ଚାହିଁବ ତାହା ଖାଇପାରିବ। ସେଥିପାଇଁ ମୁଁ ଯେତେବେଳେ ଫେରିଲି ଆଉ ପୁଣି ବୁଧବାର ପଡ଼ିଲା, ମୋ ଆଈ ମୋର କେତେ କେୟାର ନେଉଛି ଦେଖନ୍ତୁ। ସେ ରକି ହାତରେ ଚିକେନ୍ ମଗେଇକି ସେ ନିଜେ ତା'ର ଚୁଲିରେ ରୋଷେଇ କରୁଛି, ଆଉ ବହୁତ ଟେଷ୍ଟି ବି ସେ ବନାଏ। ପୁରା ଭୋଜି ଷ୍ଟାଇଲ୍ର ହିଁ ଲାଗୁଥିଲା ଚିକେନ୍ଟା। ଏଠି ସେ କଷା କାଢ଼ିକି ଦେଉଛି, ଆଉ ମୁଁ ଯେହେତୁ ବିଜି ଥିଲି, ମୁଁ ଖାଇବା ପାଇଁ ବାହାରି ନଥିଲି, ସେ ନିଜେ ଆଣିକି ମୋତେ ଖୁଆଇ ବି ଦେଉଛି। ଦେଖୁନାହାନ୍ତି କେତେ ସ୍ୱିଟ୍ ମୋ ଆଈ।